କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା। ଏକ ବୃକ୍ଷେ ପକ୍ଷୀ ଦୁଇ, ବସନ୍ତି ପ୍ରିୟ ଭାବ ବହି, ଗୋଟିଏ ଭୁଞ୍ଜାଇ ଭୁଞ୍ଜଇ, ଅନ୍ୟଟି ସାକ୍ଷୀ ପ୍ରାୟ ଥାଇ। ମାତୃଗର୍ଭରେ ଯେତେବେଳେ ଜୀବନଟିଏ ତୈରି ହେଲା, ଦେହଟିଏ ତ ତୈରି ହେଲା, ତା ଭିତରେ ଆତ୍ମପୁରୁଷ ରହିଲା। ଇଏ ଦୁଇଟି ପକ୍ଷୀ ଗୋଟିଏ ଜୀବନର ଲୀଳା ଖେଳା ପାଇଁ ଗୋଟିଏ ସୁନ୍ଦର ଜୀବନଟିଏ ତିଆରି କଲେ। ମାତୃଗର୍ଭରୁ ଆସିଲେ, ଆକୁ ସବୁ କହିଲେ କେତେ ସମୟ କେତେ କୁଆଡ଼େ ଚାଲିଯିବ ଯେ ପୁରାଣ ଶାସ୍ତ୍ର ସବୁ ସରିଯିବ। ମୁଁ ସଂକ୍ଷିପ୍ତରେ କହୁଛି, ପୁରୁଣା କଥାକୁ ତାର ନୂଆ କେମିତି ମାନେ ଭାବରେ ଆପଣମାନେ ବୁଝିବେ, ସେଇଥିପାଇଁ ଏ କଥା ଅବତରଣ କରାଯାଉଛି। ଇଏ ପୁରୁଣା କଥାର ତତ୍ତ୍ୱ ହେଉଛି ଆତ୍ମା ଅଛି, ଦେହ ଆଜି ଗର୍ବ ବା ଦେହ ତାର ଯେଉଁ ଯାହା କାର୍ଯ୍ୟ କରୁଛି ସେ ଆତ୍ମା ପାଇଁ କରୁଛି। କିନ୍ତୁ ଇଏ ଦେହ ଭିତରେ କ'ଣ ଖାଲି ଇନ୍ଦ୍ରିୟ ଅଛନ୍ତି? ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି, ବିଚାର ଅଛି, ମନ ଅଛି, ସବୁ ଅଛି। କିନ୍ତୁ ବେଳେବେଳେ ଦେଖାଯାଉଛି ବୁଦ୍ଧିଟା ସ୍ବେଚ୍ଛାଚାରିତା ସ୍ବେଚ୍ଛାଚାରିଣୀ ହେଇଯାଉଛି, ଜ୍ଞାନ ସ୍ବେଚ୍ଛାଚାରିତା ହେଇଯାଉଛି, ମନଟା ଯୁଆଡ଼େ ମାନେ ସିଆଡ଼େ ପଳଉଛି, ଚଗଲା ହେଇଯାଉଛି। ଇଏ ସବୁ କଥାକୁ ଆତ୍ମା ହିଁ ଦେଖୁଛି। ସେତେବେଳେ ମନ ଆତ୍ମାଭିମୁଖୀ ହଉନି, ବୁଦ୍ଧି ବି ହଉନି, କେହି ଆଉ ଆତ୍ମାକୁ ପଚାରୁନାହାନ୍ତି। ଯେମିତି ଆମ ଘରେ ବାପା ମା ଅଛନ୍ତି, ତାଙ୍କରି ଅର୍ଜିତ ଧନକୁ ପୁଅ ଝିଅମାନେ ମଦ ଖାଇ ଖରା ଖାଇ ମାନେ ମାଛ ମାଂସ ଖାଇ କୁଆଡ଼େ କ'ଣ ଲଫଙ୍ଗାଗିରି ଲଫାଗିରି କରିକିରି ସାରି ଦେଉଛନ୍ତି, କିନ୍ତୁ ବାପା ମାଆଙ୍କୁ କିଛି ପଚାରୁନାହାନ୍ତି। କେଉଁଟା ଅସୁବିଧା ହେଲେ ପଚାରୁଛନ୍ତି। ଆମ ପରିବାର କଥା ଯାହା, ଆମ ଏ ଦେହ ଘର କଥା ମଧ୍ୟ ସେଇଆ। ଯେତେବେଳେ ମନ ଠୁକର ଖାଇବ, ବୁଦ୍ଧି ଠୁକର ଖାଇବ, ସେ ସେ ଆତ୍ମା ବା ଭଗବାନଙ୍କୁ ଚିନ୍ତନ କରିବ। ଯେପର୍ଯ୍ୟନ୍ତ ଠୁକର ଖାଇନି ସେ କାହାରିକି ପଚାରିବନି। ଇଏ କଥା ଆତ୍ମା ହିଁ ବସିକିରି ଦେଖୁଥିଲେ। ସେଇ ଆତ୍ମପୁରୁଷ ନୀରବରେ ଜୀବର ସମସ୍ତ କାର୍ଯ୍ୟକୁ ସମୀକ୍ଷା କରୁଥିଲେ। ଯେଉଁଦିନ କେମିତି ମହାପୁରୁଷମାନେ ଲେଖିଛନ୍ତି, ଖଞ୍ଜଣି ବଜେଇ ସେ ଗୀତ ସବୁ ବୋଲା ହଉଥିଲା। ଜୀବ ପରମଙ୍କର ବିଚାର ଚାଲ ଏ ଘରୁ ହୋଇଯିବା ବାହାର। ଜୀବ ପରମଙ୍କର ବିଚାର ଚାଲ ଏ ଘରୁ ହୋଇଯିବା ବାହାର। ଏ ଘର କହିଲେ ଶରୀର। ଦିନେ ପରମାତ୍ମା ବା ଆତ୍ମା ଚିନ୍ତା କଲେ ଆଉ ଏ ଘରେ ରହିବାନି। ଏଇଟା ବୁଢ଼ା ହେଇଗଲା କି ଫାଡ଼ୁ ହେଇଗଲା କି ଡମ୍ଫା ହେଇଗଲା କି ବଜାର ହେଇଗଲା କି ସତରା ହେଇଗଲା କି ରୋଗୀ ହେଇଗଲା, ଚାଲ ପଳେଇବା। ଆଉ ଯେଉଁଦିନ ଆତ୍ମା ପଳେଇ ଯାଉଛି ବା ଚାଲିଗଲେ, ମୂଷା ରୂପକ ଆତ୍ମା ଯେଉଁଦିନ ଯାଉଛନ୍ତି, ମୁସିକି କହୁଛନ୍ତି, ଟୁକୁ ମୁସିଲ ଟୁକେଇ ମୁସି ଧାନ ଭରଣ ଖାଉଥା ବସି, ତୁ ମୁସିଲ ଟୁକେଇ ମୁସି ଧାନ ଭରଣ ଖାଉଥା ବସି, ତୁ ଥା ମୁଁ ଯାଉଛି ଯାଉଛି ଯାଉଛି, ତୁ ମୁସିଲ ଟୁକେଇ ତୁ ମୁସିଲ ଟୁକେଇ, ତୁ ମୁସିଲ ଟୁକେଇ ମୁସି। ଆରେ ମୁସି, ମୁଁ ଥିଲି ବୋଲି ସିନା ତୁ ଖାଉଥିଲୁ, ମୁଁ ଗୋଟା ରୁଷି ଯାଉଛି। ରୁଷିବାଟା କ'ଣ? ରୁଷିବା ମାନେ କ'ଣ? ଗୋଟାଏ ଘରୁ ଆଉ ଗୋଟାଏ ଘରକୁ ଯିବ। ବାପ ଘରେ ଜଣେ ରୁଷିଲା, ଶାଶୁ ଘରକୁ ଯିବ, ଶାଶୁ ଘରେ ଜଣେ ରୁଷିଲା, ବାପ ଘରକୁ ଆସିବ, କି ଶ୍ୱଶୁର ଘରକୁ ଯିବ, କି ଦେବାଳୟକୁ ଯିବ, ସେ ଆଉ ଗୋଟେ ମାମୁଁ ଘରକୁ ଯିବ, କି ମାଉସୀ ଘର ପିଉସୀ ଘରକୁ ଯିବ। ରୁଷିବାଟା ଏଇଆ। ତାମାନେ ଇଏ ଘର ଛାଡ଼ି ମୁଁ ଆଉ ଗୋଟେ ଘରକୁ ଯାଉଛି, ସେଠି ପୁଣି ଗୋଟେ ନୂଆ ଦୁନିଆ ସୃଷ୍ଟି କରିବି, ପୁଣି ନୂଆ ଖେଳ ସୃଷ୍ଟି କରିବି। ପୁଣି ବାଲ୍ୟ, ପ୍ରୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟକୁ ଅତିକ୍ରମ କରିବି। ତୁ ଥା, ମୋତେ ତ ପଚାରିଲୁନି। ଆମେ ସାଙ୍ଗ ହେଇକିରି ଆସିଥିଲେ, ତୁ ତ ମୋତେ ପଚାରିଲୁନି। ତୋ ମନକୁ ଯାହା ପାଇଲୁ ତାହା କଲୁ। ମୁଁ ସେଇଠି ବଇଛି, ମୋ ଆଉ ଟିକେ ଅନଉନୁ। ତେଣୁ ତୁ ଥା, ମୁଁ ଯାଉଛି ଋଷି, ତୁ ମୁସିଲ ଟୁକେଇ ମୁସି। ତୁ ଥା, ମୁଁ ଯାଉଛି ଋଷି, ତୁ ମୁସିଲ ଟୁକେଇ ମୁସି। ତୁ ଥା, ମୁଁ ଯାଉଛି ଋଷି, ମୁସିଲ ଟୁକେଇ ମୁସି। ଥା, ମୁଁ ଯାଉଛି ଋଷି, ତୁ ମୁସିଲ ଟୁକେଇ ମୁସି। ଇଏ ହଉଛି ପୁରୁଣା କଥା। କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା। ଆଖି